Take that from poetry. Yo, you lie on the ground. I'll put it that from power. Come out! Jesus! Jesus! ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଭିଡ଼ିଓ କ୍ଲିପ୍ ଦେଖାଇବି, ଆପଣ ଦେଖିକି ପୁରା ବିଚଳିତ ହୋଇଯାଇପାରନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଘଟଣାଟି କ'ଣ? ଘଟଣାଟି ଏହିପରି, ଯେତେବେଳେ ଜଣେ ଭାଇଙ୍କ ନିମନ୍ତେ ପ୍ରାର୍ଥନା କରାଗଲା, ତାଙ୍କ ପାଟିରୁ ଏକ ଅଜଗର ସାପର ଛୁଆ ବାହାରିଲା। ଆଉ ସେ ଭାଇ ଜଣକ ସମସ୍ତଙ୍କ ସାମ୍ନାରେ ଏକ ଅଜଗର ସାପକୁ ସେ ବାନ୍ତି କଲେ। ଘଟଣାଟା ଶୁଣିଲା ବେଳକୁ ଆପଣ କେମିତି ଲାଗୁଛି ମୁଁ ତ ଜାଣେ ନାହିଁ, କିନ୍ତୁ ଆପଣ ନ ଦେଖିଲେ କେବେ ହେଲେ ମଧ୍ୟ ବିଶ୍ୱାସ କରିବେ ନାହିଁ। ତେବେ ଥରେ ଆପଣ ଦେଖିନିଅନ୍ତୁ, ତାପରେ ଆମେ ଆଗକୁ ଯିବା। Take that from poetry. Yo, you lie on the ground. I'll put it that from power. Come out! Jesus! Jesus! Come out! Jesus! Hey! Come out! Fire! La paribartan Sakti! Jesus. La Jesus. Jesus. Yes. Come out! Jesus! Jesus! La Come out! Jesus! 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 Come out! Yes, Lord! Jesus! Jesus! Come out! Jesus! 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 Come out! Yes, Lord! Jesus! Out. Jesus! Come out! Yay! Life slave. Are you saying Jesus! this is in the stomach of a human being? Yes! There is a ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରାର୍ଥନାରେ ସବୁକିଛି ସମ୍ଭବ ଅଟେ। ଆଉ ପ୍ରାର୍ଥନାରେ ସବୁକିଛି ହୋଇଯାଇପାରେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ସେହି ଶକ୍ତି ଏବଂ ସାମର୍ଥ୍ୟ ଅଛି। ତେବେ ଏଇ ଯେଉଁ ଭିଡ଼ିଓ ଆପଣ ଦେଖିଲେ, ଭିଡ଼ିଓ କ୍ଲିପ୍ ଦେଖିଲେ, ୟାକୁ ଦେଖିକି ଆପଣଙ୍କର ମନରେ କ'ଣ ସନ୍ଦେହ ଆସୁଅଛି କିମ୍ବା ଆପଣ କ'ଣ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତେବେ ଏଠାରେ ଜଣେ ଭାଇଙ୍କ ନିମନ୍ତେ ପ୍ରାର୍ଥନା କରାହେଉଛି, ଆଉ ସେ ବାନ୍ତି କରିବା ନିମନ୍ତେ ସେ ବ୍ୟସ୍ତ ହେଉଛନ୍ତି, ଆଉ ତାଙ୍କୁ ବାନ୍ତି କରିବା ନିମନ୍ତେ ମଧ୍ୟ ଦିଆଯାଉଛି। ଆଉ ତାଙ୍କର ପାଟି ସାମ୍ନାରେ ଏକ ଥାଳି ରଖାହେଉଛି, ଆଉ ସେ କ'ଣ କରୁଛନ୍ତି, ବାନ୍ତି କରୁଛନ୍ତି। ବାନ୍ତି କରିବା ଦ୍ୱାରା ତାଙ୍କ ପାଟିରୁ ବାହାରୁଛି ଏକ ଅଜଗର ସାପର ଛୁଆ। ତେବେ ଏହି ବିଷୟ ଦେଖିକି ଆପଣ କ'ଣ ଅନୁଭବ କରୁଛନ୍ତି? ଏଇ ଯେଉଁ ଭିଡ଼ିଓ କ୍ଲିପ୍ ଅଛି, ଏହା ପୁରା ପୃଥିବୀରେ ଚହଳ ସୃଷ୍ଟି କରିଛି। କିନ୍ତୁ ଆପଣ ଏହି ଭିଡ଼ିଓ କ୍ଲିପ୍କୁ ପୂର୍ବରୁ ଦେଖିଛନ୍ତି କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ଯଦି ଦେଖିନାହାନ୍ତି ତେବେ ନିଶ୍ଚୟ ଦେଖନ୍ତୁ, ଥରେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ କ'ଣ ରହିଅଛି। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ଆନ୍ତରିକ ନମସ୍କାର। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, ସେ ତ ଅନେକ ରୋଗକୁ ସୁସ୍ଥ କଲେ। 12 ଜଣ ଶିଷ୍ୟକୁ ସେ ତିଆରି କଲେ, ତା ସହିତ ସେ ଆହୁରି 70 ଜଣ ଶିଷ୍ୟଙ୍କୁ ମଧ୍ୟ ସେ ମନୋନୀତ କଲେ। ଆଉ ଯଦି ଆମେ ମାର୍କ ଲିଖିତ ସୁସମାଚାର 16 ପର୍ବ ଦେଖିବା 17 ପଦରୁ, ସେଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ କିଛି ଅଧିକାର ଦେଉଛନ୍ତି, ତାଙ୍କର ଲୋକମାନଙ୍କୁ କିଛି ଅଧିକାର ଦେଉଛନ୍ତି ଯେ ତୁମେମାନେ ମୋ ନାମରେ ଅନେକ ଅଦ୍ଭୁତ କାର୍ଯ୍ୟ ତୁମେ କରିପାରିବ, ତୁମେ ମୋ ନାମରେ ବଡ଼ ବଡ଼ ରୋଗ ସୁସ୍ଥ କରିପାରିବ, ମୋ ନାମରେ ଚମତ୍କାର କରିପାରିବ, ମୋ ନାମରେ ତୁମେ ହାତରେ ସର୍ପ ଧରିପାରିବ, ଆଉ ତାହା ତୁମର କୌଣସି କ୍ଷତି କରିବ ନାହିଁ। ଆଉ ତୁମେମାନେ ପ୍ରାଣନାଶକ କୌଣସି ପଦାର୍ଥ ଯଦି ପାନ କରିବ, ତେବେ ମଧ୍ୟ ତୁମର ମୃତ୍ୟୁ ହେବ ନାହିଁ, ତୁମର କିଛି ମଧ୍ୟ ତୁମର କ୍ଷତି ହେବ ନାହିଁ। ଆଉ ଏହିସବୁ ଅଧିକାର ମୁଁ ତୁମକୁ ଦେଉଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଅଲରେଡ଼ି ଆପଣଙ୍କୁ ଏବଂ ମୋତେ ଆମମାନଙ୍କୁ ଅଧିକାର ଦେଇଅଛନ୍ତି। ଅନେକ
ଅନେକ ଲୋକମାନଙ୍କ ମନରେ ଭ୍ରାନ୍ତ ଧାରଣା ରହିଅଛି। ସେ ଭ୍ରାନ୍ତ ଧାରଣା କ'ଣ? ଯେ କେବଳ ପାଳକ ବାବୁ ହିଁ ରୋଗ ସୁସ୍ଥ କରିପାରିବେ। ଆମେମାନେ କିଛି କରିପାରିବୁ ନାହିଁ। ଯଦି ଆମର କୌଣସି ସମସ୍ୟା ହେଉଛି ତେବେ ପାଳକ ବାବୁଙ୍କୁ ହିଁ ଡାକ, କାରଣ ତାଙ୍କ ପ୍ରାର୍ଥନାର ଶକ୍ତି ଅଛି, ଆମ ପ୍ରାର୍ଥନାରେ କୌଣସି ଶକ୍ତି ନାହିଁ। ଏଭଳି ଚିନ୍ତାଧାରା ରହିଅଛି ବନ୍ଧୁଗଣ। ମୁଁ ଯାହା କହୁଛି ନିରାଟ ସତ କଥା ମୁଁ କହୁଛି। ଆଜିକାଲି ବିଶ୍ୱାସୀମାନଙ୍କ ମନରେ ଏମିତି ରହିଅଛି ଧାରଣା ରହିଅଛି, ଆଉ ସେମାନେ କ'ଣ କରୁଛନ୍ତି, ଯେକୌଣସି ସମସ୍ୟା ହେଲେ ସେମାନେ ଆଗ ପାଳକଙ୍କୁ ଡାକିବେ। ହଁ, ପାଳକଙ୍କୁ ଡାକିବା ଭୁଲ ନୁହେଁ, ପ୍ରାର୍ଥନା କରିବା ଭୁଲ ନୁହେଁ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ଆପଣଙ୍କୁ ଅଧିକାର ଦେଇଛନ୍ତି ତାକୁ ବିଶ୍ୱାସ ନ କରିବା ହେଉଛି ଆପଣଙ୍କର ଭୁଲ ଅଟେ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ଅଧିକାର ଦେଲେ, ସେ ଅଧିକାରକୁ ଯିଏ ଚିହ୍ନି ପାରିଲା, ବ୍ୟବହାର କରିପାରିଲା, ସେ ଅନେକ ଚମତ୍କାର ସେ କରିପାରିବ। ଅନେକ ଖ୍ରୀଷ୍ଟ ବିରୋଧୀ ଭାବୁଥିବେ ଏଇଟା ଫେକ୍ ହେଇଥିବ। ତେବେ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଯେ ଅନେକ ଅଦ୍ଭୁତ କାର୍ଯ୍ୟ ହୋଇପାରେ, ଏଇଟା ତାର ଏକ ଚିହ୍ନ ଅଟେ। ତେବେ ପ୍ରିୟ ବନ୍ଧୁଗଣ, ଏହିସବୁ ବିଷୟକୁ ନେଇକି ଆପଣ କ'ଣ ଚିନ୍ତା କରୁଛନ୍ତି? ଆପଣଙ୍କ ମନରେ କ'ଣ ଭାବନା ଅଛି? ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଟାଇପ୍ କରିପାରିବେ। ଆଜି ପାଇଁ ଏତିକି। ପୁଣି ଥରେ ଦେଖାବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ଆନ୍ତରିକ ନମସ୍କାର। Yo, lie. You lie on the ground. Power. Come out! Jesus! Jesus! Come out! Jesus! Hey! Come out! Fire! La paribartan. Jesus. La Jesus. Jesus. Yes. Come out! Jesus! Jesus! La Come out! Jesus! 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 Come out! Yes, Lord! Jesus! Jesus! Come out! From Pawachi. Yo, lie. You lie on the ground. Power. Come out! Jesus! Jesus! Come out! Jesus! Hey! Come out! Fire! La paribartan. Jesus. La Jesus. Jesus. Yes. Come out! Jesus! Jesus! La Come out! Jesus! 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 Come out! Yes, Lord! Jesus! Jesus! Come out! Jesus! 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 Come out! Yes, Lord! Jesus! Out. Jesus! Come out! Yay! Life snake. I see. Jesus! This is in the stomach of a human being. Yes! From Pawachi. Yo, lie. You lie on the ground. Power. Come out! Jesus! Jesus! Come out! Jesus! Hey! Come out! Fire! La paribartan. Jesus. La Jesus. Jesus. Yes. Come out! Jesus. Jesus! La Come out! Jesus! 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 Come out! Yes, Lord! Jesus! Jesus! Come out! Jesus! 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 Come out! Yes, Lord! Jesus! Out. Jesus! Come out! Yay! Life snake. I see. Jesus! This is in the stomach of a human being. Yes!